ସକାଳର ଜଳଖିଆ ହେଉ କି ସନ୍ଧ୍ୟାର ହାଲକା ଫୁଲକା ଭୋକ ସବୁଥିପାଇଁ ପୁରା ପରଫେକ୍ଟ ରହିବ। ବନେଇବା ତ ବହୁତ ହିଁ ସହଜ, ଖାଇବା ପାଇଁ ବେଶ ସୁଆଦିଆ। ସେ ପିଲା ହୁଅନ୍ତୁ କି ବଡ଼, ସମସ୍ତଙ୍କ ପସନ୍ଦ ଆସିବ ଆଜିର ଏହି ରେସିପିଟି। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ବସାଇବେ। କଡ଼େଇରେ ଅଳ୍ପ ପାଣି ଦେବେ। ପାଣି ଆମର ଭଲସେ ଗରମ ହେଲା ପରେ ସେଥିରେ ମୁଁ ଦେଇଥିଲି 200 ଗ୍ରାମ ପରିକା ସିମେଇ। ସିମେଇକୁ ପାଣିରେ ମାତ୍ର 1 ରୁ 2 ମିନିଟ୍ ପର୍ଯ୍ୟନ୍ତ ପକାଇବେ। ବେଶୀ ସମୟ ପକାଇବେନି, ନହେଲେ ସିମେଇ ଆମର ବେଶୀ ମେଲ୍ଟ ହେଇଯିବ। ତାକୁ 1 ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିସାରିଲା ପରେ ଆକୁ ଗୋଟେ ଜାଗାକୁ ଆମେ ଛାଣିକିନା ରଖିଦେବା। এইটা ଏବେ ଆମକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ସେମ୍ କଡ଼େଇରେ ମୁଁ ଏଠି ଦେଉଛି ଅଳ୍ପ ତେଲ। ତେଲ ଆମର ଭଲସେ ଗରମ ହେଇଗଲା ପରେ ସେଥିରେ ଦେବା ଅଳ୍ପ ଜିରା। ଜିରା ଜାଗାରେ ଆପଣମାନେ ସୋରିଷ ମଧ୍ୟ ନେଇପାରିବେ। ଜିରା ଟିକେ ଫୁଟିଗଲା ପରେ ସେଥିରେ ଦେବା 2 ରୁ 3ଟା ଭଳିଆ କଞ୍ଚା ଲଙ୍କା। ଏବେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ। ପିଆଜକୁ ଏବେ ଭଲସେ ଭାଜିବା, ଯେମିତିକି ପିଆଜ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ହାଇ ଫ୍ଲେମ୍ରେ ପିଆଜକୁ 3 ରୁ 4 ମିନିଟ୍ ଭଳିଆ ଭାଜିବେ। 3 ରୁ 4 ମିନିଟ୍ ପରେ ପିଆଜର କଲର୍ ଆମର ଆସ୍ତେ ଆସ୍ତେ ଚେଞ୍ଜ ହେବ। ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଲୁଣ। ଏଠି ମୁଁ ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଥିଲି। ଆଉ ଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ଏବେ ହଳଦୀ ଗୁଣ୍ଡ ଆଉ ଲୁଣକୁ ପିଆଜ ସହିତ ଭଲସେ ମିଶାଇ ଦେବା। ପିଆଜ ଆମର ଭାଜିବାର ପ୍ରାୟ 2 ରୁ 3 ମିନିଟ୍ ଭଳିଆ ହେଇଗଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଲାଣି। ଏବେ ସେଥିରେ ମୁଁ ଗୋଟେ ଗାଜରକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଛି, ତାକୁ ଏବେ ଏଠି ଆମେ ଦେଇଦେବା। ଗାଜର ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିକି 5 ରୁ 6 ମିନିଟ୍ ଭଳିଆ ଆମେ ୟାକୁ ଭାଜିବା। 5 ରୁ 6 ମିନିଟ୍ ଭିତରେ ଗାଜର ଆମର ପୁରା ଭଲସେ ଭାଜି ହେଇଯିବ। ଏଠି ଦେଖନ୍ତୁ ମୋର 4-5 ମିନିଟ୍ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଛି, ତାକୁ ଏବେ ଏଠି ଦେଇଦେବା। ଟମାଟୋକୁ ଗାଜର ସହିତ ମିଶାଇକି ଏବେ ଆମେ ଭାଜିବା। ଟମାଟୋକୁ ଦେଇସାରିଲା ପରେ ତାକୁ ଭଲସେ ଟିକେ ମିଶାଇ ଦେବେ। ଏବେ ତାକୁ ଘୋଡ଼େଇକି 3 ରୁ 4 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 3-4 ମିନିଟ୍ ପରେ ଘୋଡ଼ଣି କାଢ଼ିବା। ଏବେ ଦେଖନ୍ତୁ ଗାଜର ଆମର ପୁରା ଭଲସେ ଭାଜି ହେଇଯାଇଛି, ତ ତାକୁ ଆଉ ଟିକେ ଆମେ ଏପଟ ସେପଟ କରି ମିଶାଇ ଦେବା। ତାପରେ ଏଥିରେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚରୁ କମ୍ ଦେବା ଗରମ ମସଲା। ମସଲାକୁ ଦେଇସାରିଲା ପରେ ତାକୁ ଭଲସେ ମିଶାଇ ଦେବେ। ମସଲା ଆମର ଭଲସେ ମିଶିଗଲା ପରେ ସିଝେଇକି ରଖିଥିବା ସିମେଇକୁ ଏବେ ଆମେ ଏଠି ଆଡ଼୍ କରିବା। ଏଠି ମୁଁ ଯେଉଁ ସିମେଇକି ସିଝେଇ ରଖିଥିଲି ତାକୁ ଏବେ ଏଠି ଦେଇଦେଉଛି। ଦେଖନ୍ତୁ ସିମେଇ ଆମର ପୁରା ଏଠି ଗୋଟା ଗୋଟା ଅଛି। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗୁଥିବ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସିମେଇକୁ ଦେଇସାରିଲା ପରେ ତାକୁ ଭଲସେ ଆମେ ପରିବା ସହିତ ମିଶାଇ ଦେବା। ମୁଁ ଏଠି ଗାଜର ଆଉ ଟମାଟୋ ନେଇଥିଲି। ଯଦି ଆପଣମାନଙ୍କ ପାଖରେ ଅଲଗା କିଛି ସବଜି ଥିବ ତ ଆପଣମାନେ ଏଠି ଆଡ଼୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ସିମେଇକୁ ଭଲସେ ଆମେ ଭାଜିବା, ଯେମିତି ସିମେଇ ସହିତ ଆମର ପରିବା ସବୁ ଭଲସେ ମିଶିଯିବ। ସିମେଇ ଆମର ପୁରା ଭଲସେ ଭାଜି ହେଇଗଲା ପରେ ଏବେ ସେଥିରେ ଦେବା 1 ଚାମଚ ଭଳିଆ ଚିଲି ସସ୍, 1 ଚାମଚ ଭଳିଆ ଟମାଟୋ ସସ୍। ଏବେ ଆମେ ଟମାଟୋ ସସ୍ ଆଉ ଚିଲି ସସ୍କୁ ଭଲସେ ସିମେଇ ସହିତ ମିଶାଇ ଦେବା। ଯଦି ଆପଣମାନଙ୍କୁ ମ୍ୟାଗି ଆଉ ଚାଉମିନ୍ ଖାଇବାକୁ ପସନ୍ଦ ଥିବ ତ ଏହି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଏବେ ଦେଖନ୍ତୁ ଏଠି ମୋର ଟମାଟୋ ସସ୍, ଚିଲି ସସ୍ ସବୁ ଭଲସେ ମିଶିଗଲାଣି। ଆକୁ ଏମିତି ଭାଜିଲା ବେଳେ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଲୋ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିକି 4 ରୁ 5 ମିନିଟ୍ ଭଳିଆ ଆମେ ୟାକୁ ଭାଜିବା। ଯେତେ ଭଲସେ ଟିକେ ଭାଜିଦେବେ ନା, ତ ଏଇଟା ବହୁତ ପୁରା ଗୋଟା ଗୋଟା ହେଇକିନା ହେଇଥାଏ। ତ ଏବେ ଏଇଟା ଆମର ପୁରା ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଦେବା କାଟିକି ରଖିଥିବା ଅଳ୍ପ ଧନିଆ ପତ୍ର। ଆପଣମାନେ ଏଠି ଧନିଆ ପତ୍ର ଜାଗାରେ ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଭୃସଙ୍ଗ ପତ୍ର ଆପଣମାନେ ଯେତେବେଳେ ପରିବା ଭାଜୁଥିବେ ସେତେବେଳେ ଦେଇଦେବେ। ଏବେ ସେଥିରେ ମୁଁ ଦେଇଥିଲି ଅଳ୍ପ ଟିକେ ଚାଟ୍ ମସଲା। ଆପଣମାନେ ଚାହିଁଲେ ଚାଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଟିକେ ଚଟପଟା ଲାଗିବା ପାଇଁ ମୁଁ ସେଥିରେ ଅଳ୍ପ ଚାଟ୍ ମସଲା ଆଡ଼୍ କରିଥିଲି। ଚାଟ୍ ମସଲା ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ସିମେଇ ଉପମା। ସକାଳର ଜଳଖିଆ ହେଉ କି ସନ୍ଧ୍ୟାର ଛୋଟ ମୋଟ ଭୋକ ସବୁଥିପାଇଁ ଆପଣମାନେ ଏମିତି ସିମେଇ ଉପମା ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ବେଶ୍ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।